ଅନ୍ଧାର ଓ ଗରମରେ ଛଟପଟ ରୋଗୀ, ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। କେଉଁଝର ଆନନ୍ଦପୁର ଉପଖଣ୍ଡରେ ଦେଖିବାକୁ ମିଳିଛି ଏଭଳି ବିକଳ ଚିତ୍ର। ଏହି ଚିକିତ୍ସାଳୟ ଉପରେ କେଉଁଝର ସମେତ ଯାଜପୁର, ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାବାସୀ ନିର୍ଭର କରିଥାନ୍ତି। ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ବିରାଟ କୋଠାକର ନିର୍ମାଣ ସହ ଅତ୍ୟାଧୁନିକ ଯନ୍ତ୍ରପାତି ଯୋଗାଇ ଦିଆଯାଇଛି। ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ଲକ୍ଷାଧିକ ଟଙ୍କାର ଡିଜି ରହିଛି, କିନ୍ତୁ ତେଲ ନଥିବାରୁ ଡିଜି ଚାଲିପାରୁନାହିଁ। ଅନ୍ଧାର ଏବଂ ଗରମରେ ରୋଗୀ ଛଟପଟ ହେଉଥିବା ବେଳେ ଡାକ୍ତରଖାନା କର୍ତ୍ତୃପକ୍ଷ ସବୁ ଜାଣିଶୁଣି ଚୁପ୍। ଯନ୍ତ୍ରପାତି ଟୋଟାଲ ଖରାପ, ଆଉ ସେମିତି ଗରମରେ ଆଜ୍ଞା ରହୁଛୁ, ଆଉ କେମିତି ରହିବୁ? ଆଉ ଝରକା ଫରକା ଖୋଲି ଦେଇଛୁ, କରେଣ୍ଟ ନାହିଁ ଆମକୁ ତ ଏଠି ଅନ୍ଧାର ବସିଛୁ। ଆଉ ଯାହା ଦେଖାଦେଖି କରୁଛନ୍ତି ବାହାରରେ, ଆଉ କିଛି ନାହିଁ। ଆଉ ଅନ୍ଧାରରେ ଡିଜି ଅଛି ଅଛି ସେଠି ଚଲାଉନାହାନ୍ତି, କ'ଣ କରିବୁ? ପେସେଣ୍ଟ ଗୋଟେ ମାନେ ମଶା କରୁଛନ୍ତି, ହଇରାଣ ହେଉଛୁ ଆମେ ଗରମରେ। ଆଉ ଡାକ୍ତର କେଉଁଠି ଦେଖୁଛନ୍ତି? ବାହାରେ ଲାଟ ମାରିକି। ଆନନ୍ଦପୁର ବିଦ୍ୟୁତ୍ ବିଭାଗ ପକ୍ଷରୁ ପ୍ରତି ଗୁରୁବାର ସକାଳ 8ଟାରୁ ବିଦ୍ୟୁତ୍ କାଟ ପାଇଁ ଦୀର୍ଘଦିନ ହେବ ଘୋଷଣା କରାଯାଇଛି। ପ୍ରତି ଗୁରୁବାର ଆନନ୍ଦପୁର ଉପଖଣ୍ଡରେ ବିଦ୍ୟୁତ୍ କାଟ କରାଯାଉଛି। ଏସବୁ ଜାଣି ମଧ୍ୟ ଡାକ୍ତରଖାନା କର୍ତ୍ତୃପକ୍ଷ ଡିଜେଲ ରଖୁନାହାନ୍ତି, ଫଳରେ ଅନ୍ଧାର ସାଙ୍ଗକୁ ମଶା ଉପଦ୍ରବ। ଏପରିକି ପୁରୁଷ ଏବଂ ମହିଳା ବିଭାଗରେ ଅନ୍ଧାର ଯୋଗୁଁ ବାହାରେ ରୋଗୀ ଦେଖୁଛନ୍ତି ଡାକ୍ତର। ଏଭଳି ଅନ୍ଧାରୀ ସେବା କେବଳ ଆଜିର ନୁହେଁ, ଦୀର୍ଘଦିନ ଧରି ଏଭଳି ଅନ୍ଧାରରେ ସେବା ଚାଲୁଛି। ବହୁତ ସମୟ ହେଲା ଗଲାଣି, ଆଉ ଏଠି ଗରମ ହେଉଛି, ଗରମରେ ରହିଛୁ, ଅନ୍ଧାରରେ ଆମେ ବସିଛୁ। ଆଉ ତାଙ୍କର ଡିଜି ଫିଜି ଅଛି କି ନାହିଁ ଆମେ ଜାଣୁ, ସେ ଚଲାଉନାହାନ୍ତି କାହିଁ। ଏଇ ସମସ୍ୟାଟା ସବୁବେଳେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଲାଗି ରହିଛି। ଯେତେ ଯାହା କହିଲେ ମଧ୍ୟ ଆପଣଙ୍କର ମେଡ଼ିକାଲ ଅଫିସର କିଛି ଶୁଣୁନାହାନ୍ତି, ସବୁବେଳେ କରେଣ୍ଟ କଟୁଛି ଏବଂ କିଛି ସମାଧାନ ହେଉନି। ଆଜି ମଧ୍ୟ ରୋଗୀମାନେ ଅନ୍ଧାରରେ ଛଟପଟ ହେଉଛନ୍ତି। ରାଜ୍ୟ ପ୍ରଶାସନ ଗୋଟେ ବଡ଼ ଡିଜି ଆମର ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ବିଗତ କିଛି ବର୍ଷ ହେଲା ଦେଇଛନ୍ତି, ସେ ଡିଜିଟି ସେମିତି ପଡ଼ି ରହିଛି। ଦିନ ସମୟ ଯେଣୁ ତେଣୁ କଟିଯାଏ, କିନ୍ତୁ ରାତି ହେଲେ ଅସହ୍ୟ ହୋଇପଡ଼େ। ଯନ୍ତ୍ରଣାର କଷ୍ଟ ସାଙ୍ଗକୁ ଗରମ ଓ ମଶାଙ୍କ ଉପଦ୍ରବ ଅସ୍ତବ୍ୟସ୍ତ କରିପକାଏ। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ। ବିରାଟ ବଡ଼ ଡିଜି ଥାଇ ମଧ୍ୟ ଅନ୍ଧାରରେ ରୋଗୀ ହନ୍ତସନ୍ତ, ସବୁ ଜାଣିଶୁଣି ମଧ୍ୟ ଚୁପ୍ ବସିଛନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ। ପ୍ରତିଦିନ ପ୍ରତି ଗୁରୁବାରରେ ଘୋଷିତ ବିଦ୍ୟୁତ୍ କାଟ ଥିବାବେଳେ ଗୁରୁବାର ଦିନ ସକାଳ 8ଟାରୁ ଆସି 11ଟା ବାଜିଲାଣି, ତଥାପି ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନାହିଁ, ତଥାପି ଏପର୍ଯ୍ୟନ୍ତ ମେଡ଼ିକାଲ ଅଧ୍ୟକ୍ଷଙ୍କ ଦେଖା ଦର୍ଶନ ନାହିଁ, ସବୁ ଜାଣିଶୁଣି ଚୁପ୍ ବସିଛନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ। ତେବେ ଦେଖିବାର ବିଷୟ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ରୋଗୀ ସେବା ପାଇଁ ଆନନ୍ଦପୁର ଉପଖଣ୍ଡ ଏହାର ଅବହେଳା ଦେଖିବାକୁ ପଡ଼ୁଛି। ତେବେ କେବେ ଏହି ମେଡ଼ିକାଲ କର୍ତ୍ତୃପକ୍ଷ ନିଦ ଭାଙ୍ଗୁଛି ଏବଂ ରୋଗୀ ସେବା ଠିକ୍ ଭାବେ ହୋଇପାରୁଛି ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁର, ସତୀଶ ସାହୁ, ଅର୍ଗସ ନ୍ୟୁଜ୍।